ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ଜାଣିବା ଶାଶୁ ଆଉ ବୋହୂର ରିଲେସନ ପ୍ରକୃତରେ ବାହାଘର ପରେ କିପରି ହେବା ଉଚିତ। ବୋଉ, ଆପଣ କୁହନ୍ତୁ, ଗୋଟେ ବୋହୂର କର୍ତ୍ତବ୍ୟ କଣ? ବୋହୂର କର୍ତ୍ତବ୍ୟ, ବୋହୂ ତ ଆମ ଘରର ଝିଅ। ବୋହୂ କ'ଣ, ବୋହୂକୁ ସବୁବେଳେ ଝିଅ ଭଳିଆ ଭାବିବା ଦରକାର। କାହିଁକିନା ଯେହେତୁ ଆମର ସବୁବେଳ ପାଇଁ ସିଏ ଆମର ହେଲା, ଆମର ନା ସେ ଘରର ଲକ୍ଷ୍ମୀ ଆମର ସେ। ସେ ବୋହୂ ଆମକୁ ଯେ ଆମେ ପର ଭାବିଲେ ସେ କ'ଣ ଆମର ଆପଣାର ହେଇପାରିବ ମା? କେବେ ବି ହେଇପାରିବନି। ନା, ବୋହୂକୁ ସବୁବେଳେ ନିଜ ଝିଅ ଭଳିଆ ଭାବିବା ଦରକାର। କାହିଁକି ନା ସେ ପର ଘରୁ ଆସିଲା, ମୋ ଘରକୁ ଆଦରିଲା, ମୋ ଘରର ଦୁଃଖ ସୁଖ ଭଲ ମନ୍ଦ ମୋ ପିଲାମାନଙ୍କୁ ଆଦରିଲା, ମୋ ପୁଅକୁ ହାତ ଧରି ବାହା ହେଲା, ମୋ ପୁଅର ଅଫିସ ଯିବା, ଖାଇବା ପତ୍ର, ଭଲ ମନ୍ଦ, ଶାଶୁ ଶ୍ୱଶୁରଙ୍କର ସମସ୍ତଙ୍କ କଥା ବୁଝୁଛି ନା। ଝିଅ ତ ମୋର ଶାଶୁଘରକୁ ପଳେଇଲା, ଝିଅ କ'ଣ ଆମ ଘର କଥା ବୁଝୁଛି? ଝିଅ ଯାଇ ତା ଶାଶୁଘର କଥା ବୁଝିବ। ମୋର ଯୋଉ ବୋହୂ ଆସିଛି, ସିଏ ମୋ କଥା ବୁଝିବା ଦରକାର। ଆପଣମାନେ ଏଥରକ ଜାଣିଲେ ନା ବୋହୂଟେ ହେଲେ କିପରି ଭାବରେ ଚଳିବା ଦରକାର? ଆସନ୍ତୁ ଜାଣିବା ଗୋଟେ ବୋହୂଟେ ତାଙ୍କ ଶାଶୁ ପାଇଁ କିପରି ଭାବରେ ତାଙ୍କ ମନ ଭିତରେ ରଖିବା ଦରକାର। ବାହାଘର ପରେ ଆମେ ଆମ ମା ମାନଙ୍କୁ ଛାଡିକି ଆସିକି ମାଙ୍କୁ କେବେ ବି ଭାବିବା କଥା ନୁହେଁ ଯେ ଆମେ ମା ପାଇଲେନି। ନାଇଁ, ଆମେ ଶାଶୁଙ୍କ ରୂପରେ ଆମ ମାଙ୍କୁ ପୁଣି ଥରେ ଆମେ ପାଖରେ ପାଇଲେ। ସେଥିପାଇଁ ଆମେ କିପରି ଭାବରେ ଚଳିବା? ଆମେ ଆମ ମାଙ୍କଠୁ ଆହୁରି ବେଶୀ ଭଲ ପାଇବା ଆମ ଶାଶୁଙ୍କୁ। କାହିଁକି? କାରଣ ସେ ଆମ ମାଠୁ ବି ଆହୁରି ଅଧିକ ବର୍ଷ ଆମକୁ ଶିଖେଇବେ, ଆମକୁ ରୋଷେଇ କରିବା ଜଣେଇବେ, କିଭଳି ଭାବରେ ଚଳିବା ସେଭଳି ଭଳି ସେଗୁଡା ବି ସବୁ ଶିଖେଇବେ। ସବୁ କିଛି ସେମାନେ ଆମକୁ ହିଁ ମାନେ ଦେଖେଇବେ ଯେ କେମିତି ଗୋଟେ ଜୀବନରେ ଚଳିବା ଦରକାର। ଉଚିତ। କାରଣ ଆମେ ଆମ ପାଠ ପଢା ବୟସରେ ଆମେ କିଛି ଶିଖିଲେନି, ଆମ ଘର କାମ ବି କିଛି ଆମେ ଜାଣିଲେନି। ବାହାଘର ପରେ ଆମକୁ ଆମ କଷ୍ଟ ଶାଶୁ ମା ଲାଗିଲା। ଆମକୁ ସବୁ ଶିଖଉଛି। ଆମକୁ ସବୁ କଷ୍ଟ ଲାଗିଲା ଯେ ଏସବୁ କାମ ଆମେ କାହିଁକି କରିବା। ନାଇଁ, କେବେ ବି ସେମିତି ଭାବିବାନି। ଆମେ ସବୁ ଶିଖିବା, ରୋଷେଇ କରିବା ଜାଣିବା, ଆମମାନେ ଶାଶୁ ମାଙ୍କର ସେବା କରିବା ଉଚିତ। ଆମ ନିଜ ମାଠୁ ବି ଆହୁରି ବେଶୀ ଭଲ ପାଇବା ଉଚିତ। ଦେଖିବେ, ଘର କେତେ ଯେ ସୁନ୍ଦରରେ ଖୁସିରେ ଭରି ଉଠୁଛି। କେବେ ବି ଏଥିପାଇଁ କି ଈଶ୍ୱର ତମକୁ ଆଶୀର୍ବାଦ କରିବେ, ତମ ସଂସାର ଖୁସିରେ ଚଳିବ। ଶାଶୁକୁ ଯଦି ମା ଭଳିଆ ଦେଖିବ ମା, ଦେଖିବ ତମ ଘରର କେତେ ଆନନ୍ଦ, କେତେ ସୁନ୍ଦର ତମ ପରିବେଶ ହବ, ତମ ଉନ୍ନତି ବି ପିଲାମାନେ ହବ। ଉନ୍ନତି ବି ହବ। ତମ ପିଲାମାନେ ତମଠୁ ଶିଖିବେ କେମିତି ଆମ ପରିବାରରେ କେମିତି ଆମ ବୁଢ଼ୀ ମା ଆଉ ଆମ ଜେଜେବାପା, ଆମ ବାପା, ଆମ ମା, ମାମା କେମିତି ଆମ ଘର ସମ୍ଭାଳୁଛନ୍ତି। ସେ ତମଠୁ ଶିଖିବେ ସବୁ କଥା। ଆଉ ତମେ ଯଦି ବିଚଳିତ ହବ ନା, ସେମାନେ ବି ବିଚଳିତ ହେଇଯିବେ। ତମେ କେବେ ଚାହୁଁଛ କି ତମ ପିଲାମାନେ ବିଚଳିତ ହେଇଯିବ? ନା ନା, ତମଠୁ ତମ ପିଲାମାନେ ଶିଖିବେ। ସେଥିପାଇଁ ତମେ ଶାନ୍ତି ସରଳ ମନୋବୃତ୍ତିରେ ପରିବାରକୁ ସମ୍ଭାଳିବା ଦରକାର। କାହିଁକିନା ବୋହୂ ଭିତରେ ଗୋଟେ ଲକ୍ଷ୍ମୀ ବାସ କରନ୍ତି। ସେ ବୋହୂ ଯଦି ଘରଟାକୁ ଶାନ୍ତିରେ ଚଳେଇ ଦବ, ତାହେଲେ ସେ ଘରେ ଲକ୍ଷ୍ମୀ ବିରାଜମାନ କଲେ। ଏତିକି କହିକି ମୁଁ ନମସ୍କାର କରୁଛି ଆପଣମାନଙ୍କୁ। ବହୁତ ବହୁତ ଧନ୍ୟବାଦ ମୋ ଭିଡିଓଟିକୁ ଦେଖୁଥିବାରୁ। ଆପଣମାନେ କଣ ଜାଣିଲେ, କଣ ଶିଖିଲେ, ନିଶ୍ଚୟ ମତେ ଜଣେଇବେ। ଯଦି କାହାକୁ କିଛି ହର୍ଟ ହେଇଥିବ, ତାହେଲେ କ୍ଷମା କରିବେ। ମତେ ତ ଲାଗୁନି କାହାକୁ ମୁଁ ହର୍ଟ କରିଥିବି। ଏଇ ଭିଡିଓଟି ସମସ୍ତଙ୍କୁ ଶିଖିବା ପାଇଁ ମୁଁ କରିଛି। ଆସନ୍ତୁ, ଆମେ ସମସ୍ତେ ଚେଞ୍ଜ ହେବା। ପ୍ରତ୍ୟେକ ବୋହୂ ମାନେ ଶାଶୁ ମାନଙ୍କୁ ନିଜର ମା ବୋଲି ଭାବିବା ଆଉ ଶାଶୁ ବୋହୂ ନୁହେଁ, ମା ଝିଅ ହେଇକି ଚଳିବା। ଦେଖନ୍ତୁ, ଆମ ଦି ଜଣଙ୍କୁ କାହାର ନଜର ନ ଲାଗୁ। ବିଲକୁଲ ନଜର ଲଗେଇବେନି ଆପଣ ମାନେ। Bye bye friends.